বিষয় দে দিয়েছে না তাকে সাপ বিচা কামড়ি পকেছে এ হেই তো সেটি কিসে লাগি মোর ধোবলিটা ঠিয়া হই করে ঢোলাউছে হে মারামবুরু মুই কানা করমি মোর সাউলি গন্ধটারে কিসে হেলা তে কাই লাগি ছোট ছোট হউছে কিসে মরে জীব না কিসে ডেঙ্গরবা কাই গালু ଚଳିବ କେମିତି ମୁଁ କଣ କରିବି ଏବେ କୋଉଠୁ ଅଣ୍ଡା ଆଣିକି ସଂସାର ଚଳେଇବି କୁକୁଡ଼ା ସବୁ ମରି ଯାଉଛନ୍ ଏ ମଲା କୁକୁଡ଼ା ଯାକ କାଇଁ କରି କାନ୍ଦୁ ଥାକେ ସେଗୁଡାକ ନେଇକରି ଆସୁନୁ ମୁଇଁ ହେନେ ଗରମ ପାଣିରେ ବୁଝେଇକି ତା ଥାଳି ତାକୁ ଉତରେଇ ଦେବେ ବହୁତ ଦିନ ହେଲେ କୁକୁଡ଼ା ଢୋଲ ଟିକେ ପାଚିରେ ନାଇଁ ବାଜିବାର ନେଇକରି ଆସୁନୁ ନହେଲେ ଗନ୍ଧେଇ ଯିବ ଯେ ତୁ ମାରୁନୁ କାଳି ବୁଢ଼ି ତୋର ବୁଢ଼ି ନଜରରେ ଆମର ସବୁ କୁକୁଡ଼ା ମରିଗଲେଣି କାନ୍ଦା ଖୋଳି ନେଇକରି କୁକୁଡ଼ାକେ ବାଡ଼ି ପଛରେ ପୋତିଦେମି ହେନେ ତାତେ ଗୋଟେ କୁକୁଡ଼ାକେ ଖାଇବାର ନାଇଁ ଦେବାର ହେ ଟଙ୍ଗା କିସ କହିଲୁ ମୋର ବୁଢ଼ି ନ ତୋରକେ ତୋର କୁକୁଡ଼ା ଉପରେ ପଡି ଯାଉଛେ ନା ମୁଇଁ ଆଉ ଏଠି ନାଇଁ ରହିବାର ମୁଁ ଯାଉଛେ ବାଟରେ ହୋଟେଲରେ ଖାଇକରି ଘରକୁ ଚାଲିଯିବି ଥାଉ ଥାଉ ତୁ ହେନେ ଏତେ କଟା ଘରେ ଚିହ୍ନ ନାଇଁ ଲଗା ଚୁପଚାପ କରି ଘର ଭିତରକେ ଯା ଶିକା ପଡିକରି ପଖାଲ ହାତ ଖାଇବୁ ଶୁଣା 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 ଆଇସିଆ ନନ ଭେଜ ପ୍ରେମୀମାନେ କାନ ଉଠେଇକି ମନ ଲଗେଇକି ଧ୍ୟାନ ଦେଇକି ଶୁଣ ସରକାରଙ୍କ ତରଫରୁ ସତର୍କ କରାଇ ଦିଆଯାଉଛି କି ଜଳ ସ୍ଥଳ ବନ ଗିରି ଆକାଶରେ ବିଚରଣ କରୁଥିବା ଯାବତୀୟ ପକ୍ଷୀମାନଙ୍କୁ ବାର୍ଡ ଫ୍ଲୁ ରୋଗ ଆକ୍ରମଣ କରିଛି ଏଣୁ ଆପଣମାନେ ଲୁଚେଇ ଚୋରେଇ ଦେଖେଇ ଖାଉଥିବା କୁକୁଡ଼ା ବତକ ବଗ ପାରା ବାଦୁଡ଼ି ଇତ୍ୟାଦି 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 ପକ୍ଷୀମାନଙ୍କୁ ଖାଆନ୍ତୁ ନାହିଁ ଆପଣଙ୍କର ଜୀବନ ସରକାରଙ୍କର ବହୁ ମୂଲ୍ୟବାନ କାରଣ ଆଗକୁ ଇଲେକ୍ସନ୍ ଆସୁଛି ଭୋଟ ଖଣ୍ଡେ ଦେବେ ନାହିଁ କି ଏଣୁ ସତର୍କ ହେଇଯାଆନ୍ତୁ ଜୀବନ ରକ୍ଷା ଦେଶ ସୁରକ୍ଷା ଜଳ ସ୍ଥଳ ବନ ଗିରି ଆକାଶରେ ବିଚରଣ କରୁଥିବା ଯାବତୀୟ ପକ୍ଷୀମାନଙ୍କୁ ବାର୍ଡ ଫ୍ଲୁ ରୋଗ ଆକ୍ରମଣ କରିଛି ଏଣୁ ଆପଣମାନେ ସରକାର ଲୋକ ତ ଡାକ ମାର୍କେ ଚଲା ଗୟା
कुकुड़ा बतख को बीमार पकड़ लेछि खाने के लिए सबको मना कर दिया हमरे क्या करी से अभी सब कुकुड़ा तो दमा खा के बड़ा हो गया वो तो ठीक बात है मालिक फिर भी तो लोग चिकन खाना बंद नहीं करेगा ना तू क्या कैसे कब गांडू ये बीमार कुकुड़ा के खाएंगे तो वो मरेंगे मैं बर्बाद हो गया मेरा सब कुछ नुकसान हो गया मैं क्या करी मालिक फोकड़ में तुम क्यों बकर बकर करता है पहले तो मेरा बात सुनो क्या कैसे मंसूर सुने लू क्या बात है जी सुने लू मैं तो बर्बाद हो गया अरे मंसूर वाह अबे तू तो बढ़िया कथा टे कैस जा प्रचार करते जितना जल्दी हो सके कुकड़ा सब हटे मार जी बालो बालो मो पाई सुनार गोटे रानी हारो रूपा पाउजी कान फुलो नाको गोड़ी आउ दीटा गोड़ मते किणी बुलो वाह दुआ बसे सुना दुकान को चालो तोर मोरी जाई थुआ मा मानक ठारु ତାଙ୍କ ଖଡ଼ୁ ବଟପୋଳ ନୋଥ ଅଣ୍ଟା ସୂତା ସବୁ ନେଇକି ଆସିଛି ତାକୁ ସବୁ ବିକ୍ରି କରିଦେବି ଆଉ ମୋ ପାଖରେ ବି 50,000 ଟଙ୍କା ଅଛି ସବୁ ମିଶେଇକି ଯେତିକି ଟଙ୍କା ହବ ସବୁ ତାର ସୁନା ଜିନିଷ କିଣି ଆଣିବେ ଆଉ ବାପରେ କିଏ ହବ ସୁବର୍ଣ୍ଣ ସୁଯୋଗ ହରନ୍ତୁ ନାହିଁ କୁକୁଡ଼ା ବତକ ଖିଆ ଭାଇ ଓ ଭଉଣୀ ମାନେ ଖାତୁନ ପାର୍ଲର ଫାର୍ମର ମାଲିକ ଶେଖ ଅବଦୁଲ ଖାନ କୁକୁଡ଼ାଙ୍କୁ ଦାନା ଦେଉଥିବା ସମୟରେ ତାଙ୍କ ଆଙ୍ଗୁଳିରୁ 2 24 କ୍ୟାରେଟ୍ ସୁନାମୁଦି ଖସି ପଡ଼ିଛି ବହୁତ ଖୋଜାଖୋଜି ପରେ ସେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସେ ମୁଦି ଦୁଇଟିକୁ କୁକୁଡ଼ା ଗେଳି ଦେଇଛନ୍ତି ଆଉ ସେହି ମୁଦି ଦୁଇଟିର ମୂଲ୍ୟ ପାଖାପାଖି 2,00,000 ଟଙ୍କା ହେବ ଯଦି କୌଣସି ବ୍ୟକ୍ତି ଖାତୁନ ଫାର୍ମରୁ କୁକୁଡ଼ା କିଣୁଛନ୍ତି ତାକୁ ମାରିବା ସମୟରେ ତାର ମାଂସ ତାର ଅଣ୍ଡା ଏବଂ ତାର ଝାଡ଼ାକୁ ନେଇ ପାଥୋଲୋଜିରେ ଟେଷ୍ଟ କରନ୍ତୁ ଯଦିଓ କୌଣସି ବ୍ୟକ୍ତିକୁ ସେ ମୁଦି ମିଳିଯାଏ ତାହେଲେ ଯଥାଶୀଘ୍ର ଖାତୁନ ଫାର୍ମର ମାଲିକଙ୍କୁ ମୁଦିଟି ଫେରସ୍ତ କରି 80,000 ଟଙ୍କା ଇନାମ ନେଇ ଯାଆନ୍ତୁ ଯାଆନ୍ତୁ ମାଡ଼ି ଯାଆନ୍ତୁ ଷ୍ଟକ୍ ସରି ଯାଉଛି ଆରେ ରେ ଇଏ କି ଅଭାଗିଆ ପ୍ରଚାର ତୁ ଚେମିଡ଼ି ତୁ ଗାଡ଼ି ରୋକଲୁ ଏ ସୁନା ମୁଦି ଦୁଇଟାକୁ କୁକୁଡ଼ା କେମିତି ଗେଳି ଦେଇଛନ୍ତି ତୋର କାହିଁକି ଏତେ ଆଡ଼େ ମନ କିଏ କୋଉଠି ଗିଳିଲା ବାନ୍ତି କଲା ତୁ ଚାଲୁନୁ ସୁନା ଦୋକାନକୁ ତୁ ଟିକେ କଥାଟାକୁ ମୁଣ୍ଡକୁ ନେ ଏ ଲୋକମାନେ 100 ଟଙ୍କା ଦେଇକି ଗୋଟେ ଗୋଟେ କୁକୁଡ଼ା ନେଇଯିବେ ମୁଦିଟାକୁ ଯଦି ପାଇଯାଆନ୍ତି ସେମାନେ ପୁରା ରାତାରାତ ବଡ଼ ଲୋକ ହେଇଯିବେ ସେଥିରେ ତୋର କ'ଣ ଅସୁବିଧା ହେଲା ଆଉ ଯିଏ ପାଇଲା ସିଏ ବଡ଼ ଲୋକ ହବ ତୁ ମା ମରୁ କି ନା ତୋର ସୁବିଧା ପାଇଁ କହୁଛି ଶୁଣୁ ଆମ ପାଖରେ ତ ଟଙ୍କା ଅଛି ଆମେ ଯଦି ଫାର୍ମର ସବୁ କୁକୁଡ଼ା ତକ କିଣି ନିଅନ୍ତି ତାହେଲେ ସେ ମୁଦି ଦୁଇଟା ଆମର ହେଇଯିବ ଚାଲ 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 ତୁ ଗାଡ଼ି ବୁଲା ସେ ଫାର୍ମ ପାଖକୁ ଚାଲ ତୋତେ ଆଉ ପାରି ହବନି କୋଉଦିନ ସେ ବେପାରିଆ ବୁଝି ଛାଡ଼ିବୁ କେଜାଣି ତୁ ମା ମରୁ କି ନା